ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 26 ତାରିଖ, ଫେବୃଆରୀ ମାସ, ସୋମବାର, ମାଘ ଦ୍ୱିତୀୟା ତିଥି। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁକରି ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ଫଟାଫଟ ନଜର ପକାଇବା। ନୂଆ କାହାଣୀରେ ଜି ସାର୍ଥକ ପ୍ରସାରିତ ମେଗା ଧାରାବାହିକ ସୁନା ଝିଅ ପୁଣି ଜିତୁଛି ଦର୍ଶକଙ୍କ ମନ। ଓଡ଼ିଶାର ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକରେ ଓଡ଼ିଶାର ସାଂସ୍କୃତିକ ଇତିହାସର ଅନୁପ୍ରାଣିତ ଓ ପ୍ରଗତିଶୀଳ ଓଡ଼ିଆ ମହିଳାମାନଙ୍କ ସହ ଦୀର୍ଘ ଦିନର ସୁସମ୍ପର୍କ ମଜବୁତ କରିବା ପାଇଁ ସବୁବେଳେ ଚେଷ୍ଟାରତ। ଦର୍ଶକଙ୍କୁ କିଛି ନୂଆ ଦେଖାଇବା ପ୍ରୟାସ ସବୁବେଳେ ଜାରି ରଖୁଥାଏ। ଦର୍ଶକଙ୍କୁ ରୁଚି ଅନୁସାରେ ସୃଜନଶୀଳତା ଦୃଷ୍ଟିରୁ ପରିକଳ୍ପନା କରି ସଫଳ ମଧ୍ୟ ହୋଇଛି। ଅଙ୍ଗନବାଡ଼ି ଆଶାକର୍ମୀ ଇପିଏଫ୍ରେ ସାମିଲ କରାଯାଉ। ରାଜ୍ୟରେ ଥିବା ଲକ୍ଷାଧିକ ଅଙ୍ଗନବାଡ଼ି, ଆଶା ଓ ମଧ୍ୟାହ୍ନ ଭୋଜନରେ କାର୍ଯ୍ୟରତ କର୍ମଚାରୀଙ୍କୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଓ ଏମ୍ ସି ଆଇନ 1952 ଅନୁସାରେ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ସହକାରୀ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ମୌସୁମୀ ଲତା ପାଢ଼ୀ ଏହି କ୍ରମରେ ରାଜ୍ୟ ଶ୍ରମ ଓ ଇଏସ୍ଆଇସି ବିଭାଗ କମିଶନରଙ୍କୁ ଏକ ପତ୍ର ଲେଖିଛନ୍ତି। ସରକାରଙ୍କର ବଡ଼ ଘୋଷଣା, ଏହି ଯୋଜନାରେ ଆପଣଙ୍କୁ ମିଳିପାରିବ ଟଙ୍କା। ସବୁ ହିତାଧିକାରୀମାନେ ଶୀଘ୍ର ଦେଖନ୍ତୁ କେମିତି କରିବେ ଆବେଦନ। ନମସ୍କାର ଦର୍ଶକ ବନ୍ଧୁ, କିଛି ଦିନ ସ୍ୱୟଂ ଯୋଜନା ବିଷୟରେ ଗୋଟିଏ ଡିଟେଲ୍ ଖବର ଆପଣମାନଙ୍କୁ ଜଣାଇଥିଲୁ। ନବୀନ ସରକାରଙ୍କ ଏକ ନୂଆ ଯୋଜନା ସ୍ୱୟଂ ଯୋଜନା, ଯେଉଁଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିପାରିବ ବିନା ସୁଧରେ। ଆପଣଙ୍କ ପାଖରେ ସମୟ ସୀମା ରହିବାର 4 ବର୍ଷ। ଏହି 4 ବର୍ଷ ଭିତରେ ଆପଣ ଚାହିଁଲେ ସୁଝିପାରିବେ। ତ ଆସନ୍ତୁ ଜାଣିବା, ସ୍ୱୟଂ ଯୋଜନା କେମିତି ଆବେଦନ କରିବେ ଏବଂ କେଉଁ ଜିନିଷଟି ଆପଣଙ୍କ ନଜରରେ। ସପ୍ତାହ ଶେଷରେ କମିଲା ସୁନା ରୂପା ରେଟ୍, ଜଲ୍ଦି ଦେଖନ୍ତୁ, ଫାଇଦାରେ ରହିବେ ନିହାତି। ଯଦି ଆପଣ ଦେଶରେ ସରଫା ବଜାରରେ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଏହା ଅତି ଶସ୍ତା ମୂଲ୍ୟରେ କିଣିପାରିବେ। ଯଦି ଆପଣ ସୁଯୋଗ ହାତଛଡ଼ା କରନ୍ତି, ତେବେ ଆପଣଙ୍କର ଏଥିରେ ଅନୁତାପ କରିବେ। ଲକ୍ଷ ଲକ୍ଷ ୟୁଜରଙ୍କୁ ଗୁଗଲ ଦେଲା ଝଟକା, ବନ୍ଦ କରିବାକୁ ଯାଉଛି ଜି ପେ ପେମେଣ୍ଟ ଆପ୍। ସୂଚନା ଅନୁସାରେ, ଗୁଗଲ ଆପ୍ର ପେମେଣ୍ଟ ଆପ୍ ବନ୍ଦ ହୋଇଯିବାକୁ ନିଷ୍ପତ୍ତି ନେଇଛି। ଗୁଗଲର ଏହି ପେମେଣ୍ଟ ଆପ୍ 4 ଜୁନ୍ 2024କୁ ବନ୍ଦ ହୋଇଯିବ। ତେବେ ଗୁଗଲର ଏହି ପେମେଣ୍ଟ ଆପ୍ ବନ୍ଦ ହୋଇଯିବା ଦ୍ୱାରା ଲକ୍ଷ ଲକ୍ଷ ୟୁଜର ସମସ୍ୟାରେ ପଡ଼ିଯାଇପାରନ୍ତି। ତେବେ ଗୁଗଲର ଏହି ନିଷ୍ପତ୍ତି 2022ରେ ଲଞ୍ଚ ହୋଇଥିଲା ଗୁଗଲ ୱାଲେଟ୍ କାରଣରୁ ଆସିଛି। ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନରୁ ଯାହା ସୂଚନା ମିଳୁଛି, ଆଗାମୀ 2 ଦିନରେ ଉତ୍ତର ଭାରତ ଏହି ରାଜ୍ୟରେ ବର୍ଷା ସହ ତୁଷାରପାତ ସମ୍ଭାବନା ଆଇଏମଡିଙ୍କ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ରାଜ୍ୟରେ ତଥା ଦେଶରେ ଅନେକ ଅଞ୍ଚଳରେ କୋହଲା ପାଗ ସହ ବର୍ଷା ଦେଖିବାକୁ ମିଳିଛି। ଆଜି ଉତ୍ତର ଭାରତର ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ ବାଲ୍ଟିସ୍ତାନ ଘଡ଼ଘଡ଼ି ସହ ବର୍ଷା ଏବଂ ତୁଷାରପାତ ହେବ। ଏହା ସହ ବିହାର, ଆସାମ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା, ତଟୀୟ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଛତିଶଗଡ଼ରେ ହାଲକା ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଇଏମଡି ବିଭାଗ ପକ୍ଷରୁ ସୂଚନା ମିଳିଯାଇଛି। ତଲାକ ଆଇନ ହେଲା ରଦ୍ଦ। ଆସାମ କ୍ୟାବିନେଟ୍ ଶୁକ୍ରବାର ଦିନ ରାଜ୍ୟରେ ରହୁଥିବା ମୁସଲମାନଙ୍କ ଦ୍ୱାରା ବିବାହ ଏବଂ ଛାଡ଼ପତ୍ର ପଞ୍ଜୀକରଣ ସମ୍ବନ୍ଧୀୟ 79 ବର୍ଷ ପୁରୁଣା ଆଇନକୁ ରଦ୍ଦ କରିଛି। ଆସାମର ମୁସଲିମ ବିବାହ ଏବଂ ଛାଡ଼ପତ୍ର ପଞ୍ଜୀକରଣକୁ ଆଇନ ରଦ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ କ୍ୟାବିନେଟ୍ ଅନୁମୋଦନ କରିଛି। ଓଡ଼ିଶାରେ ଆଉ 21ଟି ଅମୃତ ଭାରତ ରେଳ ଷ୍ଟେସନ ଉଦ୍ଘାଟନ କରିବେ ମୋଦି। ଭୁବନେଶ୍ୱର, ବଦଳିବ ଓଡ଼ିଶାର ରେଳ ଷ୍ଟେସନ କାଳକାଳ୍ପ। ମିଳିବ 21ଟି ଅମୃତ ସହର ଭାରତ ରେଳ ଷ୍ଟେସନ। ଏହା ଶିଳାନ୍ୟାସ କରିବେ ପ୍ରଧାନ ନରେନ୍ଦ୍ର ମୋଦି। ଫେବୃଆରୀ 26ରେ ସେ ସାରା ଦେଶରେ 554ଟି ରେଳ ଷ୍ଟେସନ ଏବଂ 15,000 ରେଲୱେ ଓଭରବ୍ରିଜ୍ ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।